ଶୀତ ଋତୁରେ ଆମେ ନିଜର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖିବା ନିହାତି ଜରୁରୀ, କାରଣ ଏହି ଋତୁରେ ବିଭିନ୍ନ ପ୍ରକାର ସଂକ୍ରମଣ ଜନିତ ରୋଗ ଦ୍ୱାରା ଆମେ ସଂକ୍ରମିତ ହେବାର ଅଧିକ ସମ୍ଭାବନା ରହିଥାଏ। ଯେପରିକି ସର୍ଦ୍ଦି, କାଶ, ଜ୍ୱର ଭଳି ଅନେକ ପ୍ରକାର ସମସ୍ୟା ଦ୍ୱାରା ଆମେ ସଂକ୍ରମିତ ହୋଇଥାଉ। ତେଣୁ ଶୀତ ଋତୁରେ ବିଶେଷ ଭାବରେ କିଛିଟା ଖାଦ୍ୟ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ରାଶି। ଶୀତ ଋତୁରେ ରାଶି ସେବନ କରିବା ଦ୍ୱାରା ଏହା ଦେହ ପାଇଁ ଖୁବ୍ ହିତକର ହୋଇଥାଏ। ଏଥିରେ fibre, vitamin E, calcium, protein ଓ ଅନ୍ୟ ପୋଷକ ତତ୍ତ୍ୱ ଭରି ହୋଇ ରହିଥାଏ, ଯାହାକି ଅନେକ ରୋଗରୁ ଆମକୁ ଦୂରେଇ ରଖେ। ଏହାକୁ ନିୟମିତ ସେବନ କରିବା ଦ୍ୱାରା ଦେହରେ ପାଚନ ସମସ୍ୟା ଠିକ୍ ରହିଥାଏ ଓ ଶରୀର ଭିତରୁ ଗରମ ରହିଥାଏ। ଖଜୁରୀ। ଖଜୁରୀରେ vitamin A, vitamin B, calcium, potassium ଓ ଅନ୍ୟ ଭିଟାମିନରେ ଏହା ଭରପୁର ଥାଏ। ଏହା ଗରମ ହୋଇଥିବା କାରଣରୁ ଶୀତ ଋତୁରେ ଖଜୁରୀ ସେବନ କରିବା ଦ୍ୱାରା ଶରୀର ଭିତରୁ ଗରମ ରୁହେ। ତେଣୁ ନିୟମିତ ସୀମିତ ମାତ୍ରାରେ ଖାଦ୍ୟରେ ଖଜୁରୀକୁ ସାମିଲ କରନ୍ତୁ। ଅଣ୍ଡା। ଅଣ୍ଡାରେ ପ୍ରୋଟିନ୍ ଓ ଅନ୍ୟ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ଶୀତ ଋତୁରେ ଶରୀରକୁ ଭିତରୁ ଗରମ ରଖିବା ପାଇଁ ଖାଦ୍ୟରେ ଅଣ୍ଡାକୁ ସାମିଲ କରନ୍ତୁ। ସବୁଠୁ ସିଝା ଅଣ୍ଡା ହେଉଛି ଖୁବ୍ ଉପକାରୀ। ଗୁଡ଼। ଗୁଡ଼ରେ ଜିଙ୍କ, କ୍ୟାଲସିୟମ, ଫସ୍ଫରସ୍ ଓ ଅନ୍ୟ ପୋଷକ ତତ୍ତ୍ୱ ଭରି ହୋଇ ରହିଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଥାଏ, ଯାହା ଇମ୍ୟୁନ୍ ସିଷ୍ଟମକୁ ଠିକ୍ ରଖେ। ଏହାଦ୍ୱାରା ସର୍ଦ୍ଦି, କାଶ ପ୍ରଭୃତି ଠାରୁ ନିଜକୁ ରକ୍ଷା କରିପାରିବେ। ଅଦା। ଅଦା ଆଣ୍ଟିଅକ୍ସିଡାଣ୍ଟର ଗୋଟେ ଭଲ ସ୍ରୋତ ଅଟେ, ଯାହାକି ଅନେକ ରୋଗରୁ ରକ୍ଷା କରିବା ପାଇଁ ସାହାଯ୍ୟ କରିଥାଏ। ଅଦା ଗରମ ହୋଇଥିବା କାରଣରୁ ଶୀତ ଋତୁରେ ଏହା ଶରୀରକୁ ବିଭିନ୍ନ ରୋଗରୁ ରକ୍ଷା କରିଥାଏ।